ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଭୁତୁଡ଼ା ପଞ୍ଚାୟତ। ଏହି ଭୁତୁଡ଼ା ପଞ୍ଚାୟତରେ ରହିଛି ଭୁତୁଡ଼ା ଗ୍ରାମ। ଏହି ଗ୍ରାମରେ ନିବାସ କରନ୍ତି ମାକ୍ସିରୀ ଦେହୁରୀ। ମାତ୍ର 12 ବର୍ଷ ବୟସରେ ବିବାହ କରି କେମିତି ଗୋଟିଏ ପରେ ଗୋଟିଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆସନ୍ତୁ ଦେଖିବା। ତମକେ କେତେ ବରଷ ହେଇଥିଲା ବେଳେ ତମକେ ବାହା କରାଇଥିଲେ? ମୋତେ 12 ବରଷ ହେଇଥିଲା ବେଳେ ବାହା କରିନାହିଁ। ତମର ଇନେ ଇଚ୍ଛା ଥିଲା? ନାଇଁ, ଜୋର ଜବରଦସ୍ତି କରି ମୋତେ ବାହା କରିଛନ୍। କାଣା ଆଜ୍ଞା ତମର ଅସୁବିଧା ହେଉଛି ଟିକେ କହ। ମୋତେ ବହୁତ ଦୁଃଖ ଦଉଛନ୍, ପାଙ୍ଗଣି ଢାଣି ବୋଲି ତାର ଭାଉଜଟା ବହୁତ କହିଲା ମୋତେ, ମୋତେ ବହୁତ ଅପମାନ କଲା। ତେବେ ବି ମୁଁ ସହିକି ରହିଛେ, ଆଉ ହେଲେ ବି ବହୁତ ଦୁଃଖ। ମୋର ସ୍ୱାମୀ ବି ବହୁତ ଦୁଃଖ ଦିଅନ୍, ପିଟନ୍ ମାରନ୍, ବହୁତ ନାନା ପ୍ରକାର ବିଭିନ୍ନ କଥା କୁହନ୍, ତୁଇ ଡାହାଣି ପାଙ୍ଗଣି ବୋଲି ବହୁତ ଅନକାର କରନ୍। ମୋତେ ମୋର ସ୍ୱାମୀ ବି ମୋତେ ଭଲ ନାଇଁ ଦେଖନ୍। ଆଚ୍ଛା, ସରକାର ତରଫରୁ ଯେନ୍ ତମର ଛୁଆ ହେଲା ବେଳେ ଯେନ୍ ସବୁ ସୁବିଧା ଥିଲା ପାଇଛ? ନାଇଁ ପାଇ, 5000 ଟଙ୍କା ବି ପାଇ ନାଇଁ। ଆଉ ମୋର ଛୁଆଟା ଯେତେବେଳେ ଗୋଟେ ହେଇଥିଲା ସେଟା ବି ନଷ୍ଟ ହେଇଗଲା। ଏଟା ବି ହେଲା ଯେ ବହୁତ ନେଲ କେଚେ, ମୋତେ ତ ବହୁତ ଚିନ୍ତା ଲାଗୁଛି, କେମିତି କରିବି ଚିନ୍ତା ନାହିଁ, ବହୁତ ଦୁଃଖ ଲାଗୁଛି। ମା ଗୁରୁବାରୀ ଯେତେବେଳେ ଝିଅର ଖେଳିବା ବୁଲିବା ସମୟ, ସମାଜକୁ ବୁଝିବା ସମୟ, ସେତେବେଳେ ଜୋର ଜବରଦସ୍ତି ବାନ୍ଧି ଦେଇଥିଲେ ବିବାହ ବନ୍ଧନରେ। ଏହି 12 ବର୍ଷର ଝିଅ ହେଲା ଭୁତୁଡ଼ା ଗ୍ରାମର ବୋହୂ। ଶ୍ୱଶୁର ଘରର ଦୁଃଖ ସ୍ୱାମୀର ପ୍ରତାରଣା ସହି 2 ବର୍ଷ ପରେ ଜନ୍ମ ଦେଲା ଏକ ପୁତ୍ର ଶିଶୁକୁ। ଠିକ୍ ଶିଶୁକୁ 1 ବର୍ଷ ହେଉଥାଏ, ଶିଶୁଟି ମୃତ୍ୟୁ ମୁଖରେ ପଡ଼ିଲା। ମାକ୍ସିରୀ ଦୁନିଆ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା। କେତେବେଳେ ଏନିମିଆ, କେତେବେଳେ ଆଣ୍ଠୁ, କେତେବେଳେ ଗୋଡ଼ ବଥା, କେତେବେଳେ ଦୁର୍ବଳ ଲାଗିବା ଇତ୍ୟାଦି। ଶ୍ୱଶୁର ଘରର ଚାପ ସହି ଆଖି ଲୁହ ଚାପି ଧରି ପୁଣି ଥରେ ଗର୍ଭବତୀ ହେବାକୁ ବାଧ୍ୟ କରାଗଲା। ପୁଣି 1 ବର୍ଷ ପରେ ଶିଶୁଟିଏ ଜନ୍ମ ହେଲା, କିନ୍ତୁ ଶିଶୁଟି ବିକଳାଙ୍ଗ ହୋଇଗଲା। ମାକ୍ସିରୀର ଦୁଃଖ ଆହୁରି ବଢ଼ି ଚାଲିଲା। ଶେଷରେ ଶ୍ୱଶୁର ଘରର ଅତ୍ୟାଚାର ସହି ନପାରି ଶିଶୁକୁ ଧରି ଚାଲି ଆସିଲେ ମା ଗୁରୁବାରୀ ପାଖକୁ। ଏ ଯେଉଁ ସରକାରୀ ଯୋଜନା ଅଛି, ତୁମେ ଜାଣିଛ ତାର ବିଷୟରେ, ପଇସା ପାଇବାରଟା? ହଁ ଜାଣିଛି, ଦିଦିର ପାଖକେ ତ ବହୁତ ଦବିଛନି, ଆଉ ପଇସାଟା ମିଳିବାର ବି ନାହିଁ, କିଛି ନାହିଁ, ବିଲ୍ ନାହିଁ ଦେଇ କି ନାହିଁ ଦେଇ ବୋଲୁଛନ୍। ଏଇ ଛୁଆଟା ବି ଗୋଟେ ହେଇଥିଲା ଯେ ସେଟା ନଷ୍ଟ ହେଇଗଲା, ଏଟା ବି ଜନ୍ମ ହେଲା ଯେ ଏଟା ବି ସେଇ ଲେଳ କଚ ବଡ଼େ ଦୁଃଖ ପାଉଛୁଁ, ଆଉ ଜୀବନଟା ଖାଲି ଉଲୁ ବୁଲୁ ଲାଗୁଛି। ହେଲେ ଏଇ ଛୁଆଟାର ଲେଳ କଚରେ 5000 ଟଙ୍କା ବି ନିଏ ମିଳେ ପୁରା ଦବଡ଼ି ଦବଡ଼ି, ବହୁତ ହଇରାଣ ହେଉଛୁଁ, ଚିନ୍ତା କରିବି ଯେ ମୁଇଁ ବି ଚିନ୍ତାରେ ପଡ଼ି ରହିଛେ। ଏଇ ଭିଡ଼ିଓଟି ଏଇଥିପାଇଁ ବନେଇଲି ଯେ ମୁଁ ବି ଜଣେ ନାରୀ ଏବଂ ବାଲ୍ୟ ବିବାହକୁ ମୁଁ ବି ବିରୋଧ କରେ। ମୁଁ ଏବଂ ମୋର ସମୁଦାୟ ଚାହୁଁନୁ ଯେ ଏପରି ଘଟଣା ଆଉ କାହା ସାଥିରେ ଘଟୁ। ଏଣୁ ମୋର ସମୁଦାୟର ମାକ୍ସିରୀ ଦେହୁରୀ ଏବଂ ତାର ବିକଳାଙ୍ଗ ଛୁଆକୁ ଅତି ଶୀଘ୍ର ସାହାଯ୍ୟ ଦିଆଯାଉ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ କରେ ସିଡ଼ିପିଓ ଦର୍ଶନୀ ଏକାଙ୍କୁ 9483807599 ଫୋନ୍ କରି ଚାପ ସୃଷ୍ଟି କରନ୍ତୁ। ମୁଁ ବିଦେଶିନୀ, ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲା, ଇଣ୍ଡିଆ ଅନହଟ ପାଇଁ।